नमस्कार प्रश्नकाल को स्वागत करुच्छे मुझे शांति भूषण आज प्रश्नकाल प्रसंग रही पीसी मस्ट गो ऑन आम एपाई ए प्रसंग रखीचु जे मुख्यमंत्री 2017 जिलापाल सम्मेलन में कही पीसी मस्ट स्टॉप एवं तापर आप देखु 17-19 भितर 836 अधिकारी सरकारी भाव लाँच नेबा बेले धरा पड़ी एवं सद्यतम उदाहरण आसी नुआपड़ जो ठिकादार अभियोग कर 18-25% पर्यंत पीसी नौ सरकारी बाबू एवं एक वीडियो वायरल होती जो थे दुईज जंत्री कहार केते परसेंटेज रही कथा आगे थुआ हो पोला पोला टंका यही प्रसंग को नहीं आज आम आलोचना जे पीसी मस्ट गो ऑन मुख्यमंत्री जहाँ कही पीसी मस्ट स्टॉप ताकू केते दूर पालन कर जिला स्तर में तलिया कर्मचारी और सरकारी अधिकारी तार खुलासा हो नुआपड़ बड़ कथा हो जे दुई वर्ष भितर 2017-19 भितर विधानसभा तथ्य 19 पर केते धरा पड़ तार हिसाब ना सरकार दुई वर्ष भितर केते लोक धरा पड़ते केते अधिकारी धरा पड़ते तार प्रथम आप नजर पकातु तापर आम आलोचना को जी विधानसभा जहाँ पंचायत राज मंत्री कहते संतोष सिंह सालुजा एक प्रश्न देखो आप 2017-2019 भितर धरा पड़ते 836 अधिकारी जो मैंने लाच नहीं धरा पड़ते चाकरी तड़ा खाई 22 अधिकारी 836 धरा पड़े कि चाकरी तड़ा खाइले मात्र 22 अधिकारी निलंबित होती केते 79 अधिकारी विभाग कार्यानुषान हो 35 जन विरुद्ध अर्थात कार्यानुषान मात्र 35 जन विरुद्ध हो 268 जन को शो कज नोटिस दिखाई अर्थात कारण दर्शा नोटिस दिखाई 268 जन को 432 जन को जवाब तलब कर ये हूँ फिगर ए सब कौ जिला के देखो जाजपुर सर्वाधिक 162 अधिकारी सबुठ अधिक धरा पड़ते जाजपुर नवरंगपुर 89 नुआपड़ा 81 जो नुआपड़ा कथा आम आलोचना करुचे से नुआपड़ा सरकारी भाव में 81 जन अधिकारी धरा पड़ते लाच नेबा बेले ये हूँ सरकारी तथ्य आउ एक आश्चर्यजनक कथ हूँ ढेंकानाल गजपति कोरापुट मयूरभंज और सोनपुर में मात्र जड़े लेखा धरा पड़ते लाच नेला बेले ये निश्चित ये फिगर आपको आश्चर्य कर सरकारी फिगर बेसरकारी भाव में केजे हिसाब करेंगे झारसुगुड़ा मलकानगिरी और रायगड़े कहीं धरा पड़ी ना अर्थात ये तीन जिले में कहीं केवे लाच नहीं ना ये सरकारी रेकर्ड ये विधानसभा तथ्य पंचायत राज मंत्री विधानसभा ये कथा आम मनु कहूनु ये फिगर को देखिकी ये तथ्य को देखिकी आप निश्चित भावुवे ये प्रकृत में जो लाच कारबार हो लोके अभियोग कर लाच नदे आजिकाली किसी कम हो से जदि आवास कथा हो प्रधानमंत्री आवास कथा हो किंबा अन्य सरकारी जेकोसी कार्यक्रम हो लाच दे पीसी दे कम होमें आज आपको एमती एक प्रतिक्रिया शुणबू बा गरीब लोकटी अभोग शुणबू जी लाच दे नपरबार घर टे पाने ये हूँ तितली प्रभावित गजपति जिलार हाथीबाड़ी जो जगह अच्छी जो 2018 तितली आसी लोकंर घर द्वार भांगी जाता परवर्त समय से जिलापाल जाते कहले समस्त पक्का कर दिजिव किंतु तीन वर्ष पर 2021 जुलाई है से लोक घर पाइले सेमती जन लोक प्रतिक्रिया आपको शुणबू जो लोक कहे टा नदे कि कम हो घर होथम शुणु से लोक कौन कौन परिचय मु आपको कहबी तक ना हूँ शंकर कांटी से हूँ हाथीबाड़ी लोक शुणु से कौन कौन मुर किसी पाइनी है कूड़िया घर रोचे मुझे इंदिरावास पाइबापी वि डी ओ पाक दीतर गली सीरा भी ना आ सरपंच पा गली सीरा भी पाइनी मुँ आवि ग्राम सेवक पा गले जे आर सी पाक गले सीटा पैसा मगुचे 10,000 किए देव आम तो गरीब आबू आम आप शुणुले जड़े लोक जे आवास पाइबार वंचित हो गजपति जिलार से अभियोग कर 10,000 टाँचा लाच दे जाए घर मिल ना घर मिल सरकार तथ्य कौन जो लाच कारबार होनेकांशे आवास पर ही लाच बेस सरकारी अधिकारी मान नौ बड़ कथा हूँ नुआपड़ा जो भिड भाइराल हो जंत्री दुई कथा होते कहार केते परसेंटेज रही 18-26% पर्यंत टंका जाउची पीसी कारबार होउची तळु ऊपर पर्यंत सब सरकारी बाबू मानक पाखो टंका जाउची आमे आलोचना को आरंभ करबा आम सहित नुआपड़ा जोड़ी होती लिंगराज घेबला बुद्धिजीवी लिंगराज बाबू आपण कहंतु जो अभियोग आसुची बा जो वीडियो वायरल होउची एतरे स्पष्ट भाव में बारी हो पड़ुची एक शुणा जाउची दुई जन कथा होउचंती जंत्री जे कहार केते परसेंटेज ये सीना गोटे वीडियो सामना को आसला परे एक कथा
पदाकू आसला जे प्रकृत रे लांच कारबार बा पीसी कारबार होउची नजर अढ़ुआल रे एमती अनेक होउथिबो ये संदेह समस्त मन रे आसुची आपण कोन कहबे विशेष कर नुआपड़ा कथा कोन नुआपड़ा जिले रे 5 ब्लॉक एवं 3 एनएससी अछि आउ दुर्गम अंचल अछि आदिवासी अधिकृत अंचल ये अंचल रे आदिवासी हरिजन गिरिजन आउ जहाँ भी शिक्षार प्रसार हो कि अग्रगति होती किंतु ये दुर्नीति कथा खजुरी गचर कि गुण गायबे मूल रू पहाच पहाच ब्लॉक प्रशासन हो पंचायत ग्राम पंचायत प्रशासन हो ये शासक दलर लोक हूँ कि जे भी हो प्रशासक प्रतिनिधि भितर समन्वय नहीं कोरोना बाहन हरिलुट दुर्नीति भयंकर चली तो प्रमाण विदित आपण निजे देखुं वीडियो वायरल होती वीडियो रे प्रमाणित दुई जन जंत्री खोला तंको पोशाक न पिंधि केमती कारबार करछंती पैसा देड़ा नाना चली तो प्रमाण विदित मु कौन कह सत्य कथा ये गोटे कथा नुह ये भातर हाँडी गोटे चाउल को चाउल को जदि छुईदे तार केमती हुए ये स्पष्ट बारी होते दुस्साहस पैसा गणुंट आ पछरे किए अच्छे जानू भी नहांती माने यहाँ गोटे विधिवध गोटे अभ्यास माने दुर्नीति आम कह 25% दुर्नीति सुनिश्चित भाव रही ये ब्लॉक प्रशासन रोचे पंचायत राज ग्राम पंचायत ये भलिया लोक प्रतिनिधि मानक मान्यता दि जाऊनि प्रशासक माने एटिकार पुराना प्रशासक माने ये जिले में 10 वर्ष 15 वर्ष काम जंत्री विडीओ सरकारी अधिकारी मैंने टंका नौ मुझे आउ थे आसूची टंकधर बाबू आम सहित जोड़ी राज्य संपादक बीजेपी टंकधर बाबू आपण कहतु जो प्रकृत में ये जो भिजुआल आप देखुं स्क्रीन रे स्पष्ट भाव में दुईज जंत्री जड़े नारायण साहू जड़े उपेन्द्र तिहाड़ी एम टा गणुंव कौन विडीओंर 2% आस्टान इंजीनियर 2% बड़बाबूर 1% ये सब हिसाब चली मैंने परसेंटेजर हिसाब आपको आपमी देखते ये केवल नुआपड़ा चित्र ना पूरा समग्र ओडा एमती पीसी सबुआड़े छाई गला चेर पीसी चेर सबुठ सबु अफिस पहुँची गला देखु शांतिभूषण बाबू ए भलिया कौनसी डिपार्टमेंट ना जो पीसी कारबार हो ना यहाँ आज कथा नुह निर्वाचन पूर्वर थे आप मन पका 2017 मसीह आम युव मोर्चा तरफ रू एक उठेलु जे राज्य व्यापक पीसी कारबार चलती एवं जे पीसी कारबार को सरकारी प्रोत्साहन आरंभ कर दिया गला आज आप कम कथा कहते भत्ता पाई पीसी नौ तोते भत्ता एति टा मिले आमको एतिक दब एवं ये जो कथा जो कंस्ट्रक्शन कम जो कम हो पीसी कथा एटा सीधा ओडिशा सरकार तृतीय महला जाए ये चेर लंबी ओडिशा सरकार सब बाबू मान भागीदारी अच्छी ओडिशा सरकार सबु बाबू मान भागीदारी अच्छी तार पीसी कारबार तार पीसी कारबार उदाहरण ज्वलंत उदाहरण जे पीसी रे टॉप कले ताकू ये सरकार एमपी टिकेट दे कि संबलपुर लोकसभा निर्वाचन मंडली निर्वाचन लड़ेले सी हूँ तत्कालीन चीफ इंजीनियर नलिनी प्रधान ये पीडब्ल्यूडी डिपार्टमेंट रे वर्क्स डिपार्टमेंट रे बड़ बड़ काम को छोट छोट कर देले स्प्लिट कर देले केमिति बिना टेंडर रे लोकन को दिया जाई पारिबो एवं तार केवल गोटे मात्र कारण सेटा हला पीसी कारबार एवं ए पीसी कारबार पूरा तृतीय महला जाय चेर जाय लंबी छि समस्तंकर भाग अछि निश्चित भाबरे आमे आलोचना करथुलु जे पंचायत रु ब्लॉक स्तर जाय ब्लॉक रु जिला आपण कहलेनि जिला रु तृतीय महला माने सबुठी पीसी ना कि कम हो आपको आउ थे आसूँ प्रदीप बाबू अच्छे आम सहित प्रदीप प्रधान सूचना अधिकार कर्मी प्रदीप बाबू आपत कहतु तथ्य आधार में जहाँ विधानसभा उपलब्ध से तथ्य आम रखुलू 2017-19 भितर मात्र 836 जन अधिकारी धरा पड़ते कि बेसरकारी भाव में ये संख्या बहुत अधिक हम एक समस्त स्वीकार करेंगे कितु सूचना अधिकार आपण कि तथ्य अच्छे कि पीसी कारबार तथ्य केत धरा पड़ते केतक विरुद्ध आक्शन हो जहाँ विधानसभा तथ्य से ना आज किसी नुआ तथ्य आप शुणत विधानसभा जो तथ्य आज उपस्थापन कले सूचना अधिकार आईन बल आम जिते दुर्नीतिर खुलासा करूँ से हूँ सीमाहीन हरलुट ये राज्य जो भाव में विभिन्न क्षेत्र में लुट चली
ଆପଣ ଗୋଟେ ମୁଁ ସେଥିପାଇଁ ବାରମ୍ବାର କୁହେ ଗୋଟେ ଅଫିସ କୁହନ୍ତୁ ସରକାର ବ୍ଲକ ଅଫିସ କି ତହସିଲ ଅଫିସ କି ପଞ୍ଚାୟତ ଯେଉଁଟାରେ ଦୁର୍ନୀତି ହେଉନଥିବ ଆମେ ସେ ପଞ୍ଚାୟତ ବା ବ୍ଲକକୁ ଆମେ ଅଫିସକୁ ଭିଜିଟ୍ କରିବାକୁ ଯିବୁ ଦେଖିବୁ ଯେ ଆକ୍ଚୁଆଲି ଦୁର୍ନୀତି ହେଇନି ବୋଲି ସେଭଳି କୌଣସି ଗୋଟେ ଅଫିସ ନାହିଁ ସରକାରଙ୍କର ଯେଉଁଟାରେ ଦୁର୍ନୀତି ହେଇନି ବୋଲି ଆପଣ କହିବେନି ତେଣୁ ଯେଉଁ ଷ୍ଟାଟିଷ୍ଟିକ୍ସଟା ଦିଆଯାଇଛି କି ବେଳେବେଳେ ଲୋକଙ୍କର ଅଭିଯୋଗ ଉପରେ ଭିଜିଲାନ୍ସ କିଛି କରିଥାଏ ଏବଂ ସରକାରଙ୍କରକୁ ସୁହାଇଲା ଭଳିକା କିଛି ଯଦି ଅଫିସରଙ୍କ ବିରୁଦ୍ଧରେ ତଦନ୍ତ ଆବଶ୍ୟକ ପଡ଼େ ତାହେଲେ ଭିଜିଲାନ୍ସ କେସ୍ କରାଯାଇ ତାର ତଦନ୍ତ କରାଯାଏ ପ୍ରଦୀପ ପାଣିଗ୍ରାହୀଙ୍କର କେସ୍ ହେଉଛି ଗୋଟେ ବେଷ୍ଟ ଏକ୍ଜାମ୍ପଲ୍ ଆମ ପାଖେ ଆଜ୍ଞା ତେଣୁ ଇଏ ରାଜ୍ୟରେ ଯିଏ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସିଏ ସମସ୍ତ ଦୁର୍ନୀତିର ହେଉଛନ୍ତି ମୂଳପିଣ୍ଡ କାରଣ ଆପଣ ଯେତେ ବଡ଼ ବଡ଼ ସ୍କାମ୍ ହେଇଛି ଓଡ଼ିଶାରେ ଖଣି ଦୁର୍ନୀତି ଠାରୁ ଚିଟ୍ଫଣ୍ଡ ଦୁର୍ନୀତି ଠାରୁ ଜମି ଦୁର୍ନୀତି ଠାରୁ ଆରମ୍ଭ କରି ସବୁଥିରେ ମୁଖ୍ୟମନ୍ତ୍ରୀଙ୍କର ସମ୍ପୃକ୍ତ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେ ଛୋଟ ଛୋଟ ସବୁ ଦୁର୍ନୀତି ହେଇଛି ଦେଖିବେ ବିଜୁ ଜନତା ଦଳର ମନ୍ତ୍ରୀ କର୍ମୀ ବିଧାୟକ ଏବଂ ତାଙ୍କର ଚେଲାଚାମୁଣ୍ଡା ଯେଉଁମାନେ ରହିଲେ ସେମାନେ ସମସ୍ତେ ଏ ଦୁର୍ନୀତିର ବାହକ ହେଇଛନ୍ତି ଏବଂ ଯେତେ ଦେଖିବେ ସରକାରୀ ଯୋଜନା ସବୁ କରାଯାଉଛି ଆପଣ ଦେଖନ୍ତୁ ଇଲେକ୍ସନ୍ ପୂର୍ବରୁ କରାଯାଇଥିଲା ପିଠା ଯୋଜନା ମୋ ଗାଁ ଆମ ଗାଁ ଆମ ବିକାଶ ଯୋଜନା ଏସବୁ ସ୍କିମ୍ ଗୁଡ଼ାକ କରାଯାଏ ବାସ୍ତବରେ ଟଙ୍କାକୁ ଲୁଟ୍ କରିକିରି କେମିତି ପାର୍ଟିର କ୍ୟାଡର ମାନଙ୍କୁ ପାର୍ଟିର କୁଆଡେ ଗଲା ସେ ଆମ ଗାଁ ଆମ ବିକାଶ କୁଆଡେ ଗଲା ପିଠା କୁଆଡେ ଗଲା ସବୁ ଏସବୁ ଯୋଜନା ସରକାରୀ ଭାବେ କେବେଠୁ ବନ୍ଦ ହେଇଗଲାଣି ଏଇ ଯୋଜନାରେ ହିଁ ସବୁଠୁ ଅଧିକ ପିସି କାରବାର ହୋଇଛି ଏ ଅଭିଯୋଗ ଆପଣ କରୁଛନ୍ତି ୟେସ୍ ଏଇସବୁ ନାଇଁ ମୁଁ କହୁଛି ଯେତେ ଯୋଜନା ସବୁ ସରକାର କରୁଛନ୍ତି ଏ ଯେଉଁ ସ୍କିମ୍ ସ୍କେମାଟିକ୍ ପ୍ରୋଗ୍ରାମ ସବୁ କରୁଛନ୍ତି ତାର ମୁଖ୍ୟ ପିଣ୍ଡ ହେଉଛି କେମିତି ଲୁଟ୍ କରାଯିବ ଲୁଟ୍ କରିବା ପାଇଁ କାଇଁ ଯୋଜନା କରାଯାଏ ଯୋଜନାରେ କରାଯାଏନି ଲୋକଙ୍କର ବିକାଶ କରିବା ପାଇଁ କିନ୍ତୁ ନା କୁହାଯାଏ ମୋ ଗାଁ ମୋ ବିକାଶ ଲୋକଙ୍କ ବିକାଶ ଏଇସବୁ ଗୁଡ଼ାକ କୁହାଯାଏ କେବଳ ଲୋକଙ୍କୁ ଭଣ୍ଡିବା ପାଇଁ ଯେ କେତେ ନବୀନ ବାବୁ ଚିନ୍ତିତ ବାସ୍ତବର ଭିତର କଥା ହେଉଛି ଯେ ଏ ଟଙ୍କାକୁ ଲୁଟ୍ କରିକି କେମିତି କର୍ମୀ ପୋଷାଯିବ କେମିତି ଏ ଟଙ୍କାରେ ଲୁଟ୍ ହେଇକିରି ମିଳୁଥିବା ଅର୍ଥ କେମିତି ବିଜୁ ଜନତା ଦଳ ପାଣ୍ଠିକି ଆସିବ ସେ ଟଙ୍କାକୁ ନିର୍ବାଚନରେ ବଣ୍ଟାଯିବ ମଦ ପିଆଯିବ ସେଇଥିପାଇଁ ଏଇ ଯେଉଁ ବିଧିବିଧ ଯେଉଁ ବ୍ୟବସ୍ଥା କରାଯାଇଛି ଏ ବ୍ୟବସ୍ଥାର ଅଙ୍ଗ ଭାବରେ ଆଜି ଓଡ଼ିଶାରେ ଏ ଦୁର୍ନୀତି ଆଜି କାୟ ବିସ୍ତାର କରିକରି ଚାଲିଛି ଦୁର୍ନୀତି ସମ୍ପର୍କରେ ଯେଉଁ ଅଭିଯୋଗ ଗୁଡ଼ାକ କରାଯାଉଛି ଆପଣ ଯେଉଁ କହିଲେ ଯେ ଏତିକି ଆସିଛି ବୋଲିକା ଏଇଟା ହେଉଛି ମାନେ 1% କହିଲେ ଅତ୍ୟୁକ୍ତି ହେବ ନାହିଁ ଆହୁରି 99% ଦୁର୍ନୀତିର ଲୋକଲୋଚନକୁ ଆସେ ନାହିଁ ବା ଭିଜିଲାନ୍ସକୁ ଅଭିଯୋଗ ହେଇଥିଲେ ମଧ୍ୟ ବି ତଦନ୍ତ ଯେତିକି ତଥ୍ୟ ବିଧାନସଭାରେ ଆସିଛି ଆମେ ମଧ୍ୟ ସେଇଆ କହୁଛୁ କିଛି ଜିଲ୍ଲାରେ ଏମିତି ଅଛି ଜଣେ ବି ଅଧିକାରୀ ଧରା ପଡ଼ିନାହାନ୍ତି ଇଏ ନିଶ୍ଚିତ ଭାବରେ ଆପଣଙ୍କୁ ଆଶ୍ଚର୍ଯ୍ୟ କରୁଥିବ ସମସ୍ତେ ଯିଏ କାର୍ଯ୍ୟକ୍ରମ ଦେଖୁଛନ୍ତି ତାକୁ ମଧ୍ୟ ଆଶ୍ଚର୍ଯ୍ୟ କରୁଥିବ ଯେ ସେଠି କେହି ଲାଞ୍ଚ କାରବାର ହେଇନି କି କୌଣସି ଲୋକ ଧରା ପଡ଼ିନାହାନ୍ତି ସରକାରୀ ଅଧିକାରୀ ଇଏ ବିଧାନସଭାର ତଥ୍ୟ ଆଉ କିଛି ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ମାତ୍ର ଜଣେ ଧରା ପଡ଼ିଛନ୍ତି ତ ଏଥିରୁ ସ୍ପଷ୍ଟ ସରକାରୀ ଭାବରେ ଯେଉଁ ଫିଗର ଦିଆଯାଉଛି ନିଶ୍ଚିତ ଭାବରେ ଆକୁ କେହି ବିଶ୍ୱାସ କରୁନାହାନ୍ତି ମୁଁ ପୁଣି ଆପଣଙ୍କ ପାଖକୁ ଆସୁଛି ଲିଙ୍ଗରାଜ ବାବୁ ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହୁଁଛି ଯେ ନୂଆପଡ଼ାର ଜିଲ୍ଲାପାଳ ଆଜି ଏକଥା କହିଛନ୍ତି ତାଙ୍କ ପାଖରେ ଖବର ଅଛି ଯେଉଁ ଦୁଇ ଜଣ ଜେଇ ନାରାୟଣ ସାହୁ ଆଉ ଉପେନ୍ଦ୍ର ତିହାଡ଼ି ୟାଙ୍କ ବାବଦରେ ଏଇ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ଗଣମାଧ୍ୟମରେ ପ୍ରସାରଣ ହେବାର ପାଖାପାଖି 12 ଘଣ୍ଟା ହେଇଗଲାଣି ଆଜି ସକାଳୁ ଅର୍ଗସରେ ଖବର ପ୍ରସାରଣ ହେଉଛି ଲୋକେ ସମସ୍ତେ ଜାଣିଲେଣି ଜିଲ୍ଲାପାଳ ଆଗରୁ ଜାଣିଛନ୍ତି ପ୍ରତିକ୍ରିୟା ଦେଲେଣି କିନ୍ତୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା କିଛି ହେଲାଣି କି ରାତି 8:10 ହେଲାଣି 8:40 45 ହେଲାଣି କାର୍ଯ୍ୟ ଶୁନ୍ ସାର୍ କାର୍ଯ୍ୟ ଶୁନ୍ ଆଇଏଏସ୍ ଅଧିକାରୀମାନେ ସେମାନେ ଜାଣନ୍ତି ନୂଆପଡ଼ା ଜଣେ ଅଞ୍ଚଳ ଗୋଟେ ଆଦିବାସୀ ଅଧୁଷିତ ଆଦିବାସୀ ହରିଜନ ଗିରିଜନ ଅଞ୍ଚଳ ଏଠିକାର ଲୋକ ଏତେ ସଚେତନ ନାହାନ୍ତି ବୋଲିକି ତାଙ୍କ ସେ ରୁଦ୍ଧ ଦ୍ୱାର ଏସି ରୁମ୍ରେ ବସିକି ସେମାନେ କଳନା କରନ୍ତି କିନ୍ତୁ ଆଜି ନୂଆପଡ଼ା ଜିଲ୍ଲାରେ ଚର୍ଚ୍ଚାର କଥା ଆଜି ନୂଆପଡ଼ା ଜିଲ୍ଲାରେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ସମଗ୍ର ଜନତା ଆନ୍ଦୋଳିତ ଇଏ ଗ୍ରାମ ପଞ୍ଚାୟତ ଆମେ ଗାଁ ଲୋକ ଆଜ୍ଞା ଗାଁରେ ଅଛୁ ଗାଁରେ ବଢ଼ୁଛୁ ଗାଁରେ ଯେଉଁ ଦୁର୍ନୀତି ହେଉଛି ସରକାର କେନ୍ଦ୍ର ସରକାରର ଯୋଜନା ହେଉ ରାଜ୍ୟ ସରକାରର ଯୋଜନା ହେଉ 5G କଥା ହେଉ ବା ଡିଜିଟାଲ ଇଣ୍ଡିଆ କଥା ହେଉ ମୁଁ ସେ କଥା ଯାଉନି ଯେଉଁଟା ଗାଁରେ ନିରୂପଣ ହୁଏ ଗଛଟା ତ ମାଟିରେ ଆପଣ ରୋପିବେ ନା ସେ ମାଟି ପାଖରେ ତାକୁ ଯତ୍ନବାନ ନ ନେବେ ତାହେଲେ ଗଛକୁ ଉପରେ ଗୋଟେ ଆର୍ଟ ଚିତ୍ରକୁ ଦେଖିକି ବର୍ଣ୍ଣନା କରିଦେବା ଯେ ମୋ ଓଡ଼ିଶା ମୋ ଭାରତ କିନ୍ତୁ ଗାଁରେ ଦେଖନ୍ତୁ ଆଦିବାସୀ ଅଧୁଷିତ ଅନ୍ତର ନଙ୍ଗଲପୁର ଘାଟମାଲ ଏବଂ ଯେଉଁ ଅଞ୍ଚଳରେ କି ଇନ୍ଦିରା ଗାନ୍ଧୀ ରାଜୀବ ଗାନ୍ଧୀ ଏବଂ ପୂର୍ବତନ ଅଟଳ ବିହାରୀ ବାଜପେୟୀ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂହ ଏବଂ ଆପଣଙ୍କର ଚନ୍ଦ୍ରଶେଖର ପର୍ଯ୍ୟନ୍ତ ଆସିଛନ୍ତି କିନ୍ତୁ ଏ ଅଞ୍ଚଳରେ ନୂଆପଡ଼ା ଜିଲ୍ଲାରେ ଜଳସେଚନର ଭାଗ ସିନାପାଲି ଏକ ଅଞ୍ଚଳ ଯାହାକି ମରୁଡ଼ି ସେ ଅଞ୍ଚଳରେ ସବୁ ବିଭାଗରେ ଲାଗୁ ହେଇଗଲାଣି ମୋ ସରକାର 5G ସବୁଠେ ଲାଗୁ ହେଲାଣି କିନ୍ତୁ ଆମେ ଦେଖୁଛୁ ଇଏ କେବଳ ନା ସାର୍ ସାର୍ ଏଇଟା କର୍ମୀ ପୋଷା ଯୋଜନା ନିଶ୍ଚିତ ଭାବରେ କର୍ମୀ ପୋଷା ଯୋଜନା ବୋଲି ଆପଣ କହୁଛନ୍ତି ଦୁଷିଆ ଯୋଜନାଟା ଦେଖେଇଲେ ମୋତେ ଗୋଟେ ଭିଡ଼ିଓ ଦେଲେ ଆଜ୍ଞା ମୁଁ ଆସିବି ଆପଣଙ୍କ ପାଖକୁ ଆଉଥରେ ଆସିବି ଆପଣଙ୍କ ପାଖକୁ ଯେଉଁ ତଥ୍ୟ ଆମ ପାଖରେ ଅଛି ଆମେ ବ୍ରେକ୍ ନେଇଯିବା ବ୍ରେକ୍ ପରେ ଆଲୋଚନା କରିବା ଯେ ସରକାର ଅପରାଧିକ ମାମଲା ଯେଉଁ ସରକାରୀ ଅଧିକାରୀଙ୍କ ବିରୁଦ୍ଧରେ କରିଛନ୍ତି କେତେ ବିଧାନସଭାରେ କ'ଣ କହିଛନ୍ତି
ଏଇ ଯେଉଁ ଲାଞ୍ଚ କାରବାର ନେଇକି ଅପରାଧିକ ମାମଲା ମଧ୍ୟ ହୋଇଛି କିଛି ଅଫିସରଙ୍କ ବିରୁଦ୍ଧରେ, ତା ଉପରେ ନଜର ପକାଇବା, କିନ୍ତୁ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ସ୍ୱାଗତ। ମୁଖ୍ୟମନ୍ତ୍ରୀ 2017 ଜିଲ୍ଲାପାଳଙ୍କ ସମ୍ମିଳନୀରେ କହିଥିଲେ ପିସି ମଷ୍ଟ ଷ୍ଟପ୍, ଏବେ କିନ୍ତୁ ସବୁଠି ଦେଖିବାକୁ ମିଳୁଛି ପିସି ମଷ୍ଟ ଗୋ। ଆମେ ଏ ବିଷୟରେ ଆଲୋଚନା କରୁଛେ। ସରକାର କହୁଛନ୍ତି 836 ଅଧିକାରୀଙ୍କୁ ଧରିଛନ୍ତି ବା ସୋ କଜ୍ ଦେଇଛନ୍ତି ବିଭିନ୍ନ ସମୟରେ, ଏ ସଂଖ୍ୟା ଅତି ନଗଣ୍ୟ ସରକାରୀ ହିସାବକୁ ଦେଖିଲେ। ଆଉ ଗୋଟେ ତଥ୍ୟ ଉପରେ ଆପଣ ନଜର ପକାନ୍ତୁ ଯେ ସରକାର କେତେ ଅପରାଧିକ ମାମଲା ଅଫିସରଙ୍କ ବିରୁଦ୍ଧରେ କରିଛନ୍ତି। କ୍ଲାସ୍ 1 କ୍ଲାସ୍ 2 ନଜର ପକାନ୍ତୁ ସରକାରୀ ତଥ୍ୟ ଉପରେ। 2018 429 ଅଧିକାରୀଙ୍କ ବିରୁଦ୍ଧରେ ମାମଲା ହୋଇଥିଲା, ଇଏ ହେଉଛି କ୍ରିମିନାଲ୍ କେସ୍ ଯାହା ବିଧାନସଭା ସରକାର କହିଛନ୍ତି, ଯେଉଁଥିରେ 52 ଜଣ ଥିଲେ କ୍ଲାସ୍ 1 ଅଫିସର ଏବଂ କ୍ଲାସ୍ 2 ଅଫିସର କେତେ ଥିଲେ 44 ଜଣ ଏବଂ 398 ଥିଲେ କ୍ଲାସ୍ 3 ଏବଂ କ୍ଲାସ୍ 4ର ମାତ୍ର 13 ଜଣ ଏମ୍ପ୍ଲୟ ଥିଲେ ଏବଂ 35 ଜଣ ହେଉଛନ୍ତି ଅନ୍ୟ ସରକାରୀ ଅଧିକାରୀ। ଇଏ ହେଉଛି ବିଧାନସଭାର ତଥ୍ୟ। ଅପରାଧିକ ମାମଲା ରୁଜୁ ହୋଇଛି ଏହି ଲାଞ୍ଚ କାରବାରକୁ ନେଇକି, ଇଏ ହେଉଛି ସରକାରଙ୍କ ତଥ୍ୟ। କିନ୍ତୁ ବଡ଼ କଥା ହେଉଛି ଇଏ ଯେଉଁ ତଥ୍ୟ ଆସିଛି ବିଭିନ୍ନ ସମୟରେ 2018 ତଥ୍ୟ, ଯେ ଆକୁ ରାଜନୈତିକ ଦଳଗୁଡ଼ିକ ଦେଖୁଛନ୍ତି ଇଏ ଅତି ନଗଣ୍ୟ। ଟଙ୍କଧର ବାବୁ, ଯେଉଁ ତଥ୍ୟ ମୁଁ କହିଲି 2018 ତଥ୍ୟ, ମାତ୍ର 429 ଜଣ ଅଧିକାରୀଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରୁଜୁ ହୋଇଛି, ଯଦି ଆପଣଙ୍କ ନଜର ତ ଏମିତି ଥିବ ଆପଣଙ୍କ ଜିଲ୍ଲାରେ ବହୁତ ସରକାରୀ ଅଧିକାରୀ ଯେଉଁମାନେ କରପ୍ସନ୍ ଦୁର୍ନୀତି ବା ପିସି କାରବାରରେ ଲିପ୍ତ, ସେମାନଙ୍କ ବିରୁଦ୍ଧରେ ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ସରକାର ନେଉଛନ୍ତି? ଶାନ୍ତିଭୂଷଣ ବାବୁ, ଏଇଟା ମାନେ ପିସି କାରବାର କରିଛନ୍ତି କହିକିରି ଏମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ଏମାନେ ପିସିଟା ଠିକ ଜାଗାରେ ପହଞ୍ଚାଇ ପାରିନାହାନ୍ତି, ତୃତୀୟ ମହଲାକୁ ପହଞ୍ଚି ପାରିନି, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚି ପାରିନି, ବିଜୁ ଜନତା ଦଳର ଫଣ୍ଡକୁ ପହଞ୍ଚି ପାରିନି, ସେଥିପାଇଁ ବୋଧହୁଏ କାର୍ଯ୍ୟାନୁଷ୍ଠାନ ନେଇଥିବେ। ମୁଁ ପରା ଆପଣଙ୍କୁ କହିଲି ଯେ ପିସି କାରବାରକୁ ପ୍ରଶ୍ରୟ ଦେଇକି ପିସି କାରବାରକୁ ଟପ୍ରେ ପହଞ୍ଚାଏ ତାକୁ ବିଜୁ ଜନତା ଦଳ ଏମ୍ପି ଟିକେଟ୍ ଦେଇକି ଲଢ଼େଇଲା। ଯିଏ ୱାର୍ଡ ସେକ୍ରେଟେରୀ ଥିଲେ, ମୁଁ ସିଧାସଳଖ ଭାବରେ ଆପଣଙ୍କ ଜରିଆରେ କହିବା ପାଇଁ ଚାହେଁ, ନଳିନୀ ପ୍ରଧାନ ସିଏ ପ୍ରଥମେ ଓଡ଼ିଶାରେ ଆରମ୍ଭ କଲେ, ଛୋଟ ଛୋଟ କଲେ, ବଡ଼ ବଡ଼ 2 କୋଟି 4 କୋଟି 5 କୋଟି 10 କୋଟି ଟଙ୍କାର କାମକୁ 5 ଲକ୍ଷ ଟଙ୍କା ଲେଖା ସ୍ପ୍ଲିଟ୍ କରିଦେଲେ କେବଳ ସେଥିରେ ଠିକା ନେବା ପାଇଁ। ଆଉ ମୁଁ କହିଦେଉଛି ଆପଣଙ୍କୁ କେତେ ପରସେଣ୍ଟ ମାନେ ନେଉଛନ୍ତି, ପ୍ରଧାନମନ୍ତ୍ରୀ ଆବାସରେ ପାଖାପାଖି 20-25 ହଜାର ଟଙ୍କା ଗୋଟେ ଗୋଟେ ଲୋକଙ୍କ ଠୁ ନେଉଛନ୍ତି, ସେଥିପାଇଁ ଆଜି ଅନିୟମିତତା ହେଇଛି। ଏବଂ ବାକି କାମରେ ଆପଣଙ୍କର ଜେଇର 10%, ଆସିଷ୍ଟାଣ୍ଟ ଇଞ୍ଜିନିୟର 5%, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର 5% ଏବଂ ବଡ଼ ବାବୁମାନଙ୍କର ପାଇଁ 10%। ସେ ବଡ଼ ବାବୁ କିଏ ଆପଣ ଠିକ ଭାବରେ ବୁଝୁଥିବେ, ସବୁ ଜିଲ୍ଲାରେ କ'ଣ ଏହି ହିସାବ? ନୂଆପଡ଼ାରେ ଯେଉଁ ଭିଡ଼ିଓ ଭାଇରାଲ ହେଇଛି ସେଠି ବିଡିଓଙ୍କର 2%, ଆସିଷ୍ଟାଣ୍ଟ ଇଞ୍ଜିନିୟର 2%, ଆପଣ ତ 10% କଥା କହୁଛନ୍ତି। ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଯେଉଁଦିନ ନା ମୁଁ ଆପଣ ଟୋଟାଲ ହିସାବ କରନ୍ତୁ, ଇଏ 30% ହଉଛି, ଇଏ 30% ହଉଛି। ଏବଂ ମୁଁ କହୁଛି ଯେଉଁଦିନ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳଙ୍କର ସମ୍ମିଳନୀରେ କହିଲେ, ସେଦିନ ସେ ସମସ୍ତଙ୍କୁ ଜଣାଇଲେ ଯେ ପିସି କାରବାର ରାଜ୍ୟରେ ଚାଲିଛି, ଆମକୁ ଜଣା ଅଛି, ଠିକ ଭାବରେ ଜାଗାରେ ପହଞ୍ଚାଇ ଦିଅ। ଏଟା ସେ ଜିଲ୍ଲାପାଳ ସମ୍ମିଳନୀରେ ବାର୍ତ୍ତା ଦେଲେ, ପିସି ବନ୍ଦ କରିବା ପାଇଁ କହିନାହାନ୍ତି, ପିସି ମଷ୍ଟ ଗୋ ଅନ୍ କହିଛନ୍ତି। ଆପଣଙ୍କର ଯୋଉ ଶୀର୍ଷକ ପିସି ମଷ୍ଟ ଗୋ ଅନ୍ କହିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଚାହିଁଲେ, ରାଜ୍ୟ ଶାସନ ଚାହିଁଲେ ପିସି ବନ୍ଦ ହବ ନାହିଁ। ପ୍ରଦୀପ ବାବୁ, ପିସି ତ ସିଧା ଆପଣ ଏକମତ ହଉଛନ୍ତି? ଟଙ୍କଧର ବାବୁ ଯାହା କହୁଛନ୍ତି, ଯିଏ ନେଇ ଆଣି ଥୋଇପାରିଲା, ଯିଏ ପିସି କାରବାରକୁ ଭଲ ଭାବରେ ଉପର ଲେବୁଲ ପର୍ଯ୍ୟନ୍ତ ପହଞ୍ଚାଇ ପାରିଲା, ପଇସା ପହଞ୍ଚାଇ ପାରିଲା, ସେମାନଙ୍କ ପ୍ରମୋସନ ହବ, ସେମାନଙ୍କୁ ନିର୍ବାଚନରେ ଟିକେଟ୍ ମିଳିବ, ସେମାନଙ୍କୁ ଗେଲା ପୁଅ ସେମାନେ ସାଜିବେ ସରକାରଙ୍କର। ଆଉ ଯେଉଁମାନେ କରିପାରିନାହାନ୍ତି ସରକାରୀ ଫିଗର, ସେମାନଙ୍କ ଯାହା ବିଧାନସଭାରେ ଆସିଛି ତଥ୍ୟ, ସେଇମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ, ଇଏ କେବଳ ଆଖି ଦେଖାଣିଆ କାର୍ଯ୍ୟାନୁଷ୍ଠାନ, ଲୋକ ଦେଖାଣିଆ। ସାର୍ ପ୍ରଦୀପ ବାବୁଙ୍କୁ ପଚାରୁଛି ଏଥିପାଇଁ ଯେ କେଉଁମାନେ କଲେକ୍ସନ ଏଜେଣ୍ଟ ମୁଖ୍ୟମନ୍ତ୍ରୀଙ୍କର ଏବଂ ଥାର୍ଡ ଫ୍ଲୋରର, ତାଙ୍କୁ ସେ ଅଫିସରମାନଙ୍କୁ ଫିକ୍ସ କରାଯାଇଛି, ତାଙ୍କୁ ଦାୟିତ୍ୱ ଦିଆଯାଇଛି ଏବଂ ସେମାନେ ଠିକ୍ ଠାକ୍ ଭାବରେ କଲେକ୍ସନ କରିକି ଟଙ୍କା ଦେବେ। କାରଣ ନିର୍ବାଚନରେ ଜିତିବା ପାଇଁ ସରକାରୀ ଯୋଜନାରୁ ଅର୍ଥ ହଲୁଟ ନହେଲେ
ସେ ଟଙ୍କାଟା ମୁଖ୍ୟମନ୍ତ୍ରୀଙ୍କ ପାଣ୍ଠିକି ନଗଲେ ସେ ଟଙ୍କା ଖର୍ଚ୍ଚ ହେଇପାରିବ କି ନିର୍ବାଚନରେ ଏମାନେ ଏତେ ଟଙ୍କା ବାଣ୍ଟିପାରିବେ ନାହିଁ। କିନ୍ତୁ ଘଟଣା ହେଉଛି ଓଡ଼ିଶାରେ ଯେ କେବଳ ଯେ ମୁଖ୍ୟମନ୍ତ୍ରୀଙ୍କୁ ପଇସା ଦେବା ପାଇଁକା କିଛି କଲେକ୍ସନ ଏଜେଣ୍ଟ ଅଛନ୍ତି, ଅଫିସରମାନେ ନିଯୁକ୍ତ କରିବା ଘଟଣା ତା ନୁହେଁ। ଦୁର୍ନୀତିଟା ବର୍ତ୍ତମାନ ଏତେ ଡିପ୍ କି ପଳାଇ ଯାଇଛି, ସବୁ ସ୍ତରରେ ଶାସକ ଦଳର କର୍ମୀମାନେ ରହିଲେ, ଯେଉଁ ଅଫିସରମାନେ ରହିଲେ ତଳ ସ୍ତରରେ, ଏଭିନ୍ ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ, ଏଭିନ୍ ବି GRS, ଏଇ ସ୍କେଲରେ ବର୍ତ୍ତମାନ କରପ୍ସନ୍ଟା ରାମ୍ପାର୍ଟ ସ୍କେଲରେ ହେଉଛି। ପଞ୍ଚାୟତ ନିର୍ବାଚନରେ ବର୍ତ୍ତମାନ ଯେଉଁ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ହେବ, ଜିତିବା ପାଇଁକା ଯେତେ ସରକାରୀ ଯୋଜନାକୁ ଲୁଟ୍ କରିକିରି, ଭତ୍ତାଠାରୁ ଆରମ୍ଭ କରିକିରି ଇନ୍ଦିରାସ ଘର ବିଜୁ ପକ୍କାର ପର୍ଯ୍ୟନ୍ତ ସବୁ ପଇସା କେତେ ଲୁଟ୍ କରିକିରି କେମିତି ପଇସା ଠୁଳ କରାଯିବ ନିର୍ବାଚନରେ ଲଢ଼ିବା ପାଇଁକା, ତା'ର ଗୋଟେ ବ୍ଲୁ ପ୍ରିଣ୍ଟ ପୁରା ଶାସକ ଦଳର ପ୍ରସ୍ତୁତ କରାଯାଇଛି। ତେଣୁ ଅଲ୍ଟିମେଟଲି କ'ଣ ହେଉଛି ନା, ଯେତେ ଟଙ୍କା ଯେଉଁ ଯାଉଛି ଲୋକମାନଙ୍କର ବିକାଶ ପାଇଁ ଖର୍ଚ୍ଚ ହେବା ଦରକାର, ଲୋକମାନଙ୍କର ଦୁଃଖ ଦାରିଦ୍ର୍ୟ ଦୂର କରିବା ପାଇଁ ପଇସା ହେବା ଦରକାର, ଲୋକଙ୍କର କେମିତି ଅଞ୍ଚଳ ଉନ୍ନତି ହେବା ଦରକାର, ତାହା ଆମ ରାଜ୍ୟରେ ହେଉନାହିଁ। ସେଥିପାଇଁ ନିରବଚ୍ଛିନ୍ନ ଭାବରେ 21-22 ବର୍ଷ କ୍ଷମତା ରହିଲା ପରେ ବି ମଧ୍ୟ ବି ଓଡ଼ିଶା ସବୁଠାରୁ ଗରିବ ରାଜ୍ୟ ହେଇକି ରହିଛି। ଦୁର୍ନୀତିରେ ଓଡ଼ିଶା ହେଉଛି ଦ୍ୱିତୀୟ ସ୍ଥାନ। ଯଦି ଦୁର୍ନୀତିଟା ମୁଖ୍ୟମନ୍ତ୍ରୀ ଏତେ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ଏତେ ପ୍ରୋପାଗାଣ୍ଡା ହେଉଛି ଯେ ଟ୍ରାନ୍ସପାରେଣ୍ଟ ଚିଫ୍ ମିନିଷ୍ଟର, ଜିରୋ ଟଲରାନ୍ସ ଟୁ କରପ୍ସନ୍, ଏ କଥାଟା ପ୍ରଚାର ହେଉଛି ନା ନାହିଁ, ଗଣମାଧ୍ୟମରେ ଟଙ୍କା ଦେଇକି ପ୍ରଚାର କରାହେଉଛି, ଏଗୁଡ଼ାକ ସବୁ କରାହେଉଛି ଲୋକଙ୍କୁ ଭୁଆଁ ବୁଲାଇବା ପାଇଁକା। କାରଣ କରପ୍ସନ୍ ଏତେ ଏକ୍ସପାଣ୍ଡ କରିଯାଇଛି, ଏତେ ଲାର୍ଜ ସ୍କେଲରେ କରପ୍ସନ୍ ହେଉଛି, ତେଣୁ ତାକୁ କେମିତି ଲୋକଙ୍କୁ ଆଢୁଆଳ କରାଯିବ, ମୁଖ୍ୟମନ୍ତ୍ରୀଙ୍କର ଛବିକି ନିର୍ମଳ କରାଯିବ, ସେଥିପାଇଁ ଏଇଭଳି ଭାବରେ ମୋ ସରକାର 5T କଥା କହିକି ମିଛ ପ୍ରଚାର କରାଉଛି। ଆର ବାସ୍ତବତା ସବୁ ବିଭାଗରେ 5T ଲାଗିଛି, ଲୁଟ୍ କରିବା ମୋ ସରକାର କାମ କରୁଛି, କିନ୍ତୁ ପ୍ରକୃତରେ ତୃଣମୂଳ ସ୍ତରରେ ବିକାଶ ପହଞ୍ଚୁଛି ତ, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଆଦିବାସୀ ବହୁଳ ନୂଆପଡ଼ାରେ ଆମ ସହିତ ଲିଙ୍ଗରାଜ ବାବୁ ଅଛନ୍ତି। ଲିଙ୍ଗରାଜ ବାବୁ, ଯେଉଁ ଠିକାଦାର ଅଭିଯୋଗ କରୁଥିଲେ ସେ କହୁଛନ୍ତି 28-26% ପର୍ଯ୍ୟନ୍ତ PC କାରବାର ହେଉଛି, ଏଇଠି ଟଙ୍କଧର ବାବୁ ମଧ୍ୟ କହୁଛନ୍ତି ଯେ 30%। ଯଦି 30% ପର୍ଯ୍ୟନ୍ତ PC କାରବାର ହେଉଛି, ତାହେଲେ ତୃଣମୂଳ ସ୍ତରରେ ଗାଁ ଗହଳିରେ ଏ ଯେଉଁ ଆମ ଗାଁ ଆମ ବିକାଶ ଭଳି ଯେତେ ଯୋଜନା ଥିଲା, ପିଠା ଯୋଜନା, ଏସବୁ ଯୋଜନା ପହଞ୍ଚିଛି ଲୋକଙ୍କ ପାଖରେ, ବିକାଶ ହେଇଛି? ସାର୍, ସେ ଆମ ଗାଁ ଆମ ବିକାଶ ତ ସେଇଟା ଚିହ୍ନ ବର୍ଣ୍ଣନା, ମୁଁ ସେ ଉପରେ ଯାଉନି କି ଭାଗବତ ଗୀତା ଗୋବିନ୍ଦ ଗାଉନି। MGNRGO ଉପରେ ବି ଆମେ ସ୍ଲଟ୍ ଦେବୁ, ଯେଉଁମାନେ କାମ କରୁନାହାନ୍ତି ତାଙ୍କ ନାଁରେ ପଇସା ଉଠୁଛି, ନିଆଯାଉଛି, ଇଏ ବିଧିବଦ୍ଧ ପ୍ରମାଣ ଅଛି ଆମ ପାଖରେ। ଆମେ ଗାଁର ଲୋକ, ଗାଁରେ ଯେଉଁ ପ୍ରକାର ଦୁର୍ନୀତି ଅଛି, ମୁଁ ଆପଣ ମାଧ୍ୟମରେ କହିବାକୁ ଚାହେଁ, ଆଜିର ବିଷୟବସ୍ତୁ ହେଲା ପଞ୍ଚାୟତରୁ ବ୍ଲକର ଦୁର୍ନୀତି ପ୍ରମାଣିତ ହେଇଛି। ଦୁଇ ଜଣ ଯେଇ ବର୍ତ୍ତମାନ ପଇସା ଭାଗ ବଣ୍ଟୁଆରରେ ଉପରରୁ ସ୍ତର ଅଧିକାରୀ ପର୍ଯ୍ୟନ୍ତ ନାଁ କହୁଛନ୍ତି। ମୋର ନିବେଦନ ଯେ ଆମେ ସେ ଭାରତ କଥା, ସେ ପୂର୍ବ କଥା, ପଛ କଥା ଛାଡ଼ିବାନି, ଏ ଯେଉଁ ଘଟଣା ଘଟିଛି ତାର ଉପରେ ଆପଣ ବିଧିବଦ୍ଧ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଆମେ ଦୃଢ଼ ବିରୋଧ କରୁଛୁ, ଏକ ଆଦିବାସୀ ଅଧୁଷିତ ଅଞ୍ଚଳ, ଆଦିବାସୀ ହରିଜନ ଗିରିଜନ ଅଞ୍ଚଳ, ନୂଆପଡ଼ା ଅଞ୍ଚଳ, ଏ ଅଞ୍ଚଳରେ ଆମେ ତ ସେଇ ପ୍ରଶ୍ନ ପଚାରୁଛୁ ଲିଙ୍ଗରାଜ ବାବୁ, ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ସେଇ ପ୍ରଶ୍ନ ପଚାରୁଛୁ। ଏ ଖବର ଆସିବାର 12 ଘଣ୍ଟା ହେଲାଣି, ଗଣମାଧ୍ୟମରେ ଖବର ପ୍ରସାରଣ ହେଲାଣି, ଜିଲ୍ଲାପାଳ କହିଥିଲେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ସୁଦ୍ଧା ହେଇନି କାହିଁକି? ଆମେ ମଧ୍ୟ ସେଇ ପ୍ରଶ୍ନ ପଚାରୁଛୁ ଜିଲ୍ଲାପାଳଙ୍କୁ। କେନ୍ଦ୍ରୀୟ ସରକାରର ଦୁର୍ନୀତି ସାର୍, ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ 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 ଅଛି, ଅନେକ ବିଭାଗରେ ହେଇଛି, କାମ୍ପା ଫଣ୍ଡରେ ଦୁର୍ନୀତି ହେଉଛି, ମୁଁ ଜାଣିଛୁ, ଆମେ ତାର ପ୍ରମାଣ ରଖିଛୁ, MGNRGO ହେଉଛି, ଗ୍ୟାସ ଏଜେନ୍ସିରେ ବି ଦୁର୍ନୀତି ହେଉଛି, ଅନ୍ୟାନ୍ୟ ଯୋଜନା ବି ହେଉଛି, କିନ୍ତୁ ଯୋଜନା ଆମେ ଦେଲେ ହେବନି। ଯେଉଁଟା କହିଥିଲେ ପ୍ରବୀର ଭାଇ ସାର୍ କହିଲେ, ମୁଁ ତାଙ୍କ ଏକମତ, ଇଏ ଯେତେ ଯୋଜନା ଗ୍ରାମୀଣ ଅଞ୍ଚଳର ଲୋକଙ୍କର ସେବା ପାଇଁ, ତାଙ୍କର ମଙ୍ଗଳ କାମନା ପାଇଁ ଏବଂ ତାଙ୍କର ଉଦ୍ଦିଷ୍ଟ ଯୋଜନାକୁ ହରିଲୁଟ୍ କରାଯାଏ, ପ୍ରମାଣ ଦେଲା ପରେ ବି ସରକାର, ରାଜ୍ୟ ସରକାର କହୁଛି ଏ ଚିତ୍ର ହିଁ ସେୟା ପ୍ରମାଣିତ କରୁଛି, ଯେଉଁ ଭିଜୁଆଲ ଭାଇରାଲ ହେଇଛି ଏ ଚିତ୍ର ହିଁ ପ୍ରମାଣିତ କରୁଛି ଯେ ଦୁର୍ନୀତି ହେଉଛି, PC କାରବାର ହେଉଛି ତୃଣମୂଳ ସ୍ତରରେ, ଲୋକଙ୍କ ପାଖରେ ବିକାଶ ପହଞ୍ଚୁନି ବା ଯୋଜନା ପହଞ୍ଚୁନି, ତଥାପି ଜିଲ୍ଲା ପ୍ରଶାସନ ଚୁପ୍, ସରକାର ଚୁପ୍। ବହୁତ ବହୁତ ଧନ୍ୟବାଦ ଲିଙ୍ଗରାଜ ବାବୁ, ଆମ ସହିତ ଟଙ୍କଧର ବାବୁ ମଧ୍ୟ ଥିଲେ, ବହୁତ ବହୁତ ଧନ୍ୟବାଦ ପ୍ରଦୀପ ବାବୁ, ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାର୍ଯ୍ୟକ୍ରମକୁ ସାରିବା, କିନ୍ତୁ ତା ପୂର୍ବରୁ ଗୋଟିଏ କଥା କୁହାଯାଇପାରେ, ମୁଖ୍ୟମନ୍ତ୍ରୀ ଯାହା କହିଥିଲେ PC ମଷ୍ଟ ଷ୍ଟପ୍, କିନ୍ତୁ ଏବେ ଦେଖାଯାଉଛି PC ମଷ୍ଟ ଗୋ, PC ଆଗକୁ ନେଉଛି, ଯିଏ ଆଗକୁ ନେଉଛି ତାକୁ ପୁରସ୍କାର ମିଳୁଛି। ସରକାରୀ ଭାବେ ଯେତିକି ତଥ୍ୟ ଆସିଛି, ମାତ୍ର 2 ବର୍ଷରେ 836 ଜଣ ସରକାରୀ ବାବୁଙ୍କ ବିରୁଦ୍ଧରେ ଆକ୍ସନ୍ ହୋଇଛି, ଇଏ ସମୁଦ୍ରକୁ ସଂଖ୍ୟା ଭଳି ଆକ୍ସନ୍ ଯଦି ଦେଖିବେ, କିଛି ଜିଲ୍ଲାରେ ଏମିତି ବି ଜଣେ ବି ଅଧିକାରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୋଇନାହିଁ, ଏଥିରୁ ପ୍ରମାଣିତ ସବୁ ଜାଣି ମଧ୍ୟ, PC କାରବାରର ସବୁ ଜାଣି ମଧ୍ୟ ସରକାର ଚୁପ୍ ବସୁଛନ୍ତି, ଜିଲ୍ଲା ପ୍ରଶାସନ ମଧ୍ୟ ଚୁପ୍ ବସିଛି। ସମୟ ସରିଛି, ପ୍ରଶ୍ନକାଳକୁ ଏଇଠି ରଖିବା, ନମସ୍କାର।